ଆଜିର ପ୍ରଥମ ପ୍ରଶ୍ନଟି ହେଉଛି କେଉଁ ଦେଶ ଆମ୍ବ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତ। ଆଜିର ଦ୍ୱିତୀୟ ପ୍ରଶ୍ନଟି ଭାରତର କେଉଁ ରାଜ୍ୟ କମଳା ପାଇଁ ପ୍ରସିଦ୍ଧ? ଅପସନ୍ ଏ ମହାରାଷ୍ଟ୍ର, ଅପସନ୍ ବି ପଞ୍ଜାବ, ଅପସନ୍ ସି ହିମାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାରାଷ୍ଟ୍ର। ଆଜିର ତୃତୀୟ ପ୍ରଶ୍ନଟି ଭିଟାମିନ୍ B9ର ରାସାୟନିକ ନାମଟି କ'ଣ? ଅପସନ୍ ଏ ଫଲିକ୍ ଆସିଡ୍, ଅପସନ୍ ବି ସାଇଟ୍ରିକ୍ ଆସିଡ୍, ଅପସନ୍ ସି ନାଇଟ୍ରୋଜେନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫଲିକ୍ ଆସିଡ୍। ଆଜିର ଚତୁର୍ଥ ପ୍ରଶ୍ନଟି କେଉଁ ରାଜ୍ୟରେ ସର୍ବାଧିକ ଧାନ ଉତ୍ପାଦନ କରାଯାଏ? ଅପସନ୍ ଏ ଆସାମ, ଅପସନ୍ ବି ପଶ୍ଚିମବଙ୍ଗ, ଅପସନ୍ ସି ମହାରାଷ୍ଟ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଶ୍ଚିମବଙ୍ଗ।